ନମସ୍କାର ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନେ ଦେଖୁଛନ୍ତି ହାଲଚାଲ 66 ଆଜି ନନ୍ଦାହାଣ୍ଡି ବ୍ଲକ ଟଙ୍ଗରଭିଜା ଉଚ୍ଚ ଉନ୍ନୀତ ବିଦ୍ୟାଳୟରେ ସ୍କଲାରସିପ୍ ପରୀକ୍ଷା ହୋଇଯାଇଛି ଆସନ୍ତୁ ଦେଖିବାକୁ ଯିବା କେମିତି ଚାଲିଛି ପରୀକ୍ଷା ପ୍ରଧାନ ଶିକ୍ଷକ UGHS ଡଙ୍ଗରଭେଜା ଆଜିମାନଙ୍କର LP UPS ସ୍କଲାରସିପ୍ ଚାଲିଛି ଆଉ ଏହା ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି ଆଜିର କଲର୍ସିପ୍ ପରୀକ୍ଷାଟା ବର୍ତ୍ତମାନ ଆମର ସମସ୍ତ ପିଲା ଆସିଯାଇଛନ୍ତି ଆମ ନନ୍ଦାହାଣ୍ଡି ବିଦ୍ୟାଳୟର ପ୍ରଥମ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ଏବଂ LP UPS ସ୍କଲାରସିପ୍ ଶୃଙ୍ଖଳାରତ ସହିତ ଆରମ୍ଭ ହୋଇଛି ଆଚ୍ଛା ସ୍କଲାରସିପ୍ର ଯେଉଁ କ୍ୱେଶ୍ଚିନ୍ ପେପର ସୁରକ୍ଷିତ ତ ଅସୁରକ୍ଷିତ ନିଜେ ଆମେ ବର୍ତ୍ତମାନ ଆମର ବିଓ ମ୍ୟାଡ଼ାମ୍ ଆଣିଲେ ଆଉ ଏଠାରେ ହିଁ ବଣ୍ଟା ଗଲା ମ୍ୟାଡ଼ାମ୍ କିଛି ଆବସେଣ୍ଟ ଅଛନ୍ତି ନାଇଁ ଫୁଲ୍ ରୁମ୍ ନମ୍ବର 4